ନମସ୍କାର। ଆଜି ଆମେ ସମସ୍ତେ ମିଶି ଏକ ବହୁତ ରୋମାଞ୍ଚକର ଯାତ୍ରାରେ ବାହାରିବା। ଏକ ଏମିତି ଯାତ୍ରା ଯାହା ଆମକୁ ହଜାର ହଜାର ବର୍ଷ ପଛକୁ ନେଇଯିବ, ପ୍ରାଚୀନ ଭାରତର ଗଳିକନ୍ଦିକୁ। ଆମେ ଦେଖିବା କେମିତି ଆଦିମ ମଣିଷର ପ୍ରଥମ ପଥର ଅସ୍ତ୍ରରୁ ଆରମ୍ଭ ହୋଇଥିବା କାହାଣୀ ଭାରତର ପ୍ରଥମ ସୁପରିକଳ୍ପିତ ସହର ପର୍ଯ୍ୟନ୍ତ ପହଞ୍ଚିଲା। ଆଉ ଏହି ପୂରା କାହାଣୀର କେନ୍ଦ୍ରରେ ରହିଛି ଗୋଟିଏ ବଡ଼ ପ୍ରଶ୍ନ। ଶେଷରେ ଏମିତି କ'ଣ ହେଲା ଯେ ମଣିଷ କେବଳ ପଥରର ହତିଆରରୁ ବାହାରି ଏକ ପୂରାପୂରି ପ୍ଲାନ୍ କରାଯାଇଥିବା ସହର ତିଆରି କରିପାରିଲା? ଚାଲନ୍ତୁ, ଏହି ବିଶାଳ ଯାତ୍ରାର ରହସ୍ୟକୁ ପର୍ଦ୍ଦା ପରେ ପର୍ଦ୍ଦା ଉଠାଇବା। ହେଲେ ଗୋଟେ କଥା, ଏତେ ପୁରୁଣା କଥା ସବୁ, ଏତେ ଗଭୀର ଇତିହାସ ବିଷୟରେ ଆମେ ଜାଣିଲୁ କେମିତି? କିଏ ସେ ଲୋକମାନେ ଯେଉଁମାନେ ଏହି ଲୁଚି ରହିଥିବା କାହାଣୀକୁ ଆମ ସାମ୍ନାକୁ ଆଣିଲେ? ଆସନ୍ତୁ ଜାଣିବା। ସବୁ କାହାଣୀର ଆରମ୍ଭ ଭଳି ଏହାର ଆରମ୍ଭ ବି ଗୋଟେ ଶବ୍ଦରୁ, ଇତିହାସ। ଅର୍ଥାତ୍ ଅତୀତକୁ ପଢ଼ିବା ଆଉ ବୁଝିବା। ଏହାର ମୂଳଦୁଆ ତ ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ପକେଇଥିଲେ। କିନ୍ତୁ ଭାରତର କ୍ଷେତ୍ରରେ ନା, ଏହି କାହାଣୀକୁ ଖୋଜି ବାହାର କରିବା ପାଇଁ ଆହୁରି କିଛି ଲୋକ ଥିଲେ। ଆଉ ସେଇ ହିରୋମାନେ ଥିଲେ ଏହି ଦୁଇଜଣ। ଜଣେ ରବର୍ଟ ବ୍ରୁସ୍ ଫୁଟ୍, ଯିଏ ପ୍ରଥମ ଥର ପାଇଁ ଭାରତର ପ୍ରସ୍ତର ଯୁଗ ସଭ୍ୟତାକୁ ଖୋଜି ବାହାର କଲେ। ଆଉ ଜଣେ ହେଲେ ସାର୍ ଆଲେକ୍ଜାଣ୍ଡର କନିଂହାମ୍, ଯାହାଙ୍କୁ ଭାରତୀୟ ପ୍ରତ୍ନତତ୍ତ୍ୱର ଜନକ ବୋଲି କୁହାଯାଏ। ଏମାନଙ୍କ ଯୋଗୁଁ ହିଁ ଆଜି ଆମେ ଏସବୁ ଜାଣିପାରୁଛେ। ଚାଲନ୍ତୁ, ଏବେ ସମୟର ଚକକୁ ବହୁତ ପଛକୁ ବୁଲେଇବା। ଆମେ ଯିବା ମଣିଷ ଇତିହାସର ସବୁଠୁ ଲମ୍ବା ଅଧ୍ୟାୟ ଭିତରକୁ, ପ୍ରସ୍ତର ଯୁଗ। ଏହା ଏତେ ଲମ୍ବା ଥିଲା ଯେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏହାକୁ କିଛି ଭାଗରେ ବାଣ୍ଟିବାକୁ ପଡ଼ିବ। ଏଇଟାକୁ ଟିକେ ଭାବନ୍ତୁ ତ, 20 ଲକ୍ଷ ବର୍ଷ ପୂର୍ବରୁ। କେତେ ବିଶାଳ ସମୟ! ଏହାକୁ ମୁଖ୍ୟତଃ ତିନି ଭାଗରେ ବଣ୍ଟାଯାଇଛି, ପୁରାତନ, ମଧ୍ୟମ ଆଉ ନୂତନ ପ୍ରସ୍ତର ଯୁଗ। ଆଉ ପ୍ରତିଟି ଯୁଗର ଅଛି ନିଜର ଏକ ଅଲଗା କାହାଣୀ। ତେବେ ଏହି ଲମ୍ବା ସମୟ ଭିତରେ ମଣିଷ ଜୀବନ ବଦଳିଲା କେମିତି? ଦେଖନ୍ତୁ, ପ୍ରଥମେ ମଣିଷ ଥିଲା ଜଣେ ଯାଯାବର ଶିକାରୀ। ନିଆଁ ଆବିଷ୍କାର କରିଥିଲା। ତାପରେ ଧୀରେ ଧୀରେ ପଶୁପାଳନ ଶିଖିଲା ଆଉ କୁକୁରକୁ ପ୍ରଥମ ପୋଷାଜୀବ କଲା। ଶେଷରେ ଆସିଲା ସେଇ ବିରାଟ ପରିବର୍ତ୍ତନ, କୃଷି ଆଉ ଚକର ଆବିଷ୍କାର। ବାସ୍, ଏଇଠୁ ହିଁ ତ ସଭ୍ୟତାର ପ୍ରକୃତ ମୂଳଦୁଆ ପଡ଼ିଲା। ଆଉ ଯେତେବେଳେ ପ୍ରସ୍ତର ଯୁଗ ଶେଷ ହେଉଥିଲା, ସେତେବେଳେ ଇତିହାସରେ ଆସିଲା ଏକ ଜବରଦସ୍ତ ମୋଡ଼। ମଣିଷ ଏବେ ପଥରକୁ ଛାଡ଼ି ଧାତୁ ଆଡ଼କୁ ଆଗେଇଲା ଆଉ ଛୋଟ ଛୋଟ ଗାଁ ବଦଳରେ ବଡ଼ ବଡ଼ ସହର ବସେଇଲା। ଏହା ଥିଲା ଆମ ଭାରତର ପ୍ରଥମ ସହରୀ ସଭ୍ୟତା, ହରପ୍ପା ସଭ୍ୟତା ବା ସିନ୍ଧୁ ଘାଟି ସଭ୍ୟତା। ଆଉ ଜାଣିଛନ୍ତି, ଏହା ସେତେବେଳେ ମିଶ୍ର ଆଉ ମେସୋପୋଟାମିଆ ଭଳି ବଡ଼ ବଡ଼ ସଭ୍ୟତା ସହ ତାଳ ଦେଇ ଚାଲୁଥିଲା। ଏହା ଥିଲା କାଂସ୍ୟ ଯୁଗର ଏକ ମହାଶକ୍ତି। ଚାଲନ୍ତୁ, ଏହି ସଭ୍ୟତାର କିଛି ପ୍ରମୁଖ ସହରକୁ ଟିକେ ବୁଲି ଆସିବା। ପ୍ରଥମେ ହରପ୍ପା। ଏଇଠୁ ହିଁ ପୁରା କାହାଣୀର ଆରମ୍ଭ। ତାପରେ ମହେଞ୍ଜୋଦାରୋ, ଯେଉଁଠି ମିଳିଥିବା ମହାନ ସ୍ନାନାଗାର ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଲୋଥାଲ ତ ଆହୁରି ମଜାଦାର। ସେଠି ଥିଲା ଦୁନିଆର ସବୁଠୁ ପୁରୁଣା ବନ୍ଦର, ଭାବନ୍ତୁ ତ! ଆଉ ଧୋଲାଭିରାର ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ, ବାଃ, ସତରେ ଅବିଶ୍ୱାସନୀୟ। କିନ୍ତୁ ଖାଲି ତାରିଖ ଆଉ ସ୍ଥାନ ବିଷୟରେ କଥା ହେଲେ କ'ଣ ହବ? ଆସନ୍ତୁ ଜାଣିବା ସେଠିକାର ଲୋକମାନଙ୍କ ଜୀବନ ପ୍ରକୃତିରେ କେମିତି ଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେମାନେ ନିଜ ସମୟଠାରୁ କେତେ ଆଗରେ ଥିଲେ। ସେମାନଙ୍କ ସହରର ରାସ୍ତା ଆଜିକାଲିର ସହର ଭଳି ସିଧା ସମକୋଣରେ କଟାକଟି ହେଉଥିଲା। ଘରୁ ପାଣି ନିଷ୍କାସନ ପାଇଁ ଢଙ୍କା ନାଳ ଥିଲା ଆଉ ବେପାର ବଣିଜ ପାଇଁ 16 କିଲୋର ଏକ ଫିକ୍ସଡ ଓଜନ ବ୍ୟବହାର କରୁଥିଲେ। ଏସବୁ ଶୁଣିଲେ ଲାଗୁନି କି ଏହା କୌଣସି ଆଧୁନିକ ସହରର କଥା? ଆଉ ଗୋଟେ ବଡ଼ କଥା, ସାରା ଦୁନିଆକୁ କପା ଚାଷର ରାସ୍ତା ଏହି ଲୋକମାନେ ହିଁ ଦେଖାଇଥିଲେ। ହଁ, ସେମାନେ ଥିଲେ ଦୁନିଆର ପ୍ରଥମ କପା ଉତ୍ପାଦକ। ଏହା ଥିଲା ସେମାନଙ୍କର ବିଶ୍ୱକୁ ଏକ ବହୁତ ବଡ଼ ଅବଦାନ। ସେମାନଙ୍କର ସମାଜ ବି କିଛି କମ୍ ଆକର୍ଷଣୀୟ ନଥିଲା। ଏମିତିକି କୁହାଯାଏ ଯେ ସମାଜଟା ମାତୃକେନ୍ଦ୍ରିକ ଥିଲା। ସେମାନେ ପଶୁପତିଙ୍କୁ ପୂଜା କରୁଥିଲେ, ଯାହାଙ୍କୁ ଶିବଙ୍କର ଆଦି ରୂପ ବୋଲି ଧରାଯାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସେମାନଙ୍କ ପାଖରୁ କୌଣସି ଯୁଦ୍ଧାସ୍ତ୍ର ମିଳିନି। ଏହାର ଅର୍ଥ ସେମାନେ ବହୁତ ଶାନ୍ତିପ୍ରିୟ ଲୋକ ଥିଲେ। ଏମିତିକି ସେତେବେଳେ ବି ଲିପଷ୍ଟିକ୍ ଭଳି ପ୍ରସାଧନ ସାମଗ୍ରୀର ବ୍ୟବହାର ହେଉଥିଲା। କିନ୍ତୁ ଯଦି ସବୁକିଛି ଏତେ ଭଲ ଥିଲା, ତେବେ ଏତେ ବଡ଼, ଏତେ ଉନ୍ନତ ସଭ୍ୟତା ଗଲା କୁଆଡ଼େ? ଏଇଠୁ ଆରମ୍ଭ ହୁଏ ଇତିହାସର ସବୁଠୁ ବଡ଼ ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ। ସିଧା କଥା ହେଲା, ଏତେ ଲୋକ, ଏତେ ବଡ଼ ବଡ଼ ସହର ସବୁ ହଠାତ୍ କୁଆଡ଼େ ଉଭେଇ ଗଲେ? ଏହି ପ୍ରଶ୍ନର ଉତ୍ତରରେ ଐତିହାସିକମାନଙ୍କ ମଧ୍ୟରେ ଅନେକ ମତଭେଦ ଅଛି। କିଛି କୁହନ୍ତି ବଡ଼ ଧରଣର ବନ୍ୟା ସବୁକିଛିକୁ ବୁଡ଼େଇଦେଲା, ଆଉ କିଛି କୁହନ୍ତି ବାହାରୁ ଆକ୍ରମଣକାରୀ ଆସି ସେମାନଙ୍କୁ ଶେଷ କରିଦେଲେ। କିନ୍ତୁ ଆଜିକାଲି ଆଉ ଗୋଟେ ସିଦ୍ଧାନ୍ତ ବହୁତ ଶକ୍ତିଶାଳୀ ହେଉଛି, ଆଉ ତାହା ହେଲା ଜଳବାୟୁ ପରିବର୍ତ୍ତନ। ଆଉ ଆଧୁନିକ ବିଜ୍ଞାନ ବି ଏହି କଥା ଆଡ଼କୁ ଇସାରା କରୁଛି। ବିଶେଷ କରି ଆଇଆଇଟି ଖଡ଼ଗପୁରର ରିସର୍ଚ୍ଚ କହୁଛି ଯେ ହୁଏତ ସେହି ସଭ୍ୟତାର ପତନ ପଛରେ ସବୁଠୁ ବଡ଼ କାରଣ ଥିଲା ବଦଳୁଥିବା ପାଣିପାଗ। ନୂଆ ତଥ୍ୟ ଆମକୁ ଅତୀତକୁ ଏକ ନୂଆ ଦୃଷ୍ଟିରେ ଦେଖିବାକୁ ବାଧ୍ୟ କରୁଛି। ତେବେ ଶେଷରେ ଏଇ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ। ଯଦି ହଜାର ହଜାର ବର୍ଷ ତଳେ ବଦଳୁଥିବା ଜଳବାୟୁ ଗୋଟେ ଏତେ ବଡ଼ ସଭ୍ୟତାକୁ ମାଟିରେ ମିଶାଇ ଦେଇପାରେ, ତେବେ ଆମ ଭବିଷ୍ୟତ ପାଇଁ ଏହା କେଉଁ ସଂକେତ ଦେଉଛି? ଏହି ପ୍ରଶ୍ନଟି ଉପରେ ଟିକେ ଭାବିବା ନିହାତି ଜରୁରୀ।